ଏତେ ମାନେ ଦେଖା ହଉଛି ଭୟାନକ, ଯୋଉ ଚାମୁଣ୍ଡା ବୋଲି ସେ ଲେଖା ହେଇଛି। ସେ ମୂର୍ତ୍ତିଟା ବିକଟାଳ ମୂର୍ତ୍ତି, ଯାହାକୁ ଆମେ ମହାକାଳୀ ବୋଲି କହି ପୂଜା କରୁଛୁ, ସେ ହେଉଛନ୍ତି ଚାମୁଣ୍ଡା ମୂର୍ତ୍ତି। ଏଇଟା କଣ ସାର୍, ଯୋଉ କଣ ସତରେ ହୁଏ, ଯୋଉଟା ଯୋଉ ତନ୍ତ୍ର ଦ୍ୱାରା କିଛି ଲୋକଙ୍କୁ କ୍ଷତି ପହଞ୍ଚେଇବ? ସାଧନା କରୁଥିବା ବ୍ୟକ୍ତିର ନିଜସ୍ୱ ଘୃଣ୍ୟ ଚିନ୍ତାଧାରା ହିଁ ତାର କାରଣ। ଯୋଉ ଯାଜପୁରରେ ବହୁତ ମାତ୍ରାରେ ତାନ୍ତ୍ରିକ ଅଛନ୍ତି। ହଁ, ସତ। ସାର୍ ନମସ୍କାର। ନମସ୍କାର। ଆମର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମେନ୍ ମୋର କ୍ୟୁରିଓସିଟିଟା ହେଲା ଆପଣଙ୍କ ପାଖକୁ ଆସିବାର, ଏ ମୂର୍ତ୍ତିଟା ସାର୍ ଦେଖନ୍ତୁ। ଏ ମୂର୍ତ୍ତିଟା ସାର୍ ଆମର ଷ୍ଟେଟ୍ ମ୍ୟୁଜିୟମରେ ଅଛି, ଯୋଉଟା କି ମୁଁ ଜାଣିବାକୁ ପାଇଲି ଏଇଟା ଯାଜପୁରରୁ ଏଟା ଉଦ୍ଧାର ହେଇକି ଷ୍ଟେଟ୍ ମ୍ୟୁଜିୟମକୁ ଯାଇଛି। ଆଉ ଏ ମୂର୍ତ୍ତି ସାର୍ ଦେଖିଲେ ଯେମିତି ଲାଗୁଛି, ଯୋଉଟା କି ଆର କାରୁକାର୍ଯ୍ୟ ଯେମିତି କରିଛନ୍ତି, 1200 ବର୍ଷ ପୁରୁଣା ବୋଲି ଏ ମୂର୍ତ୍ତି କୁହାଯାଉଛି। ଆଉ ଏତେ ମାନେ ଦେଖା ହଉଛି ଭୟାନକ, ଯୋଉ ଚାମୁଣ୍ଡା ବୋଲି ସେ ଲେଖା ହେଇଛି। ଆମର ଯୋଉ ଅଛନ୍ତି ଯମମା ସାତ ଭଉଣୀ, ସେଠି ସେମାନଙ୍କର କଣ ମାହାତ୍ମ୍ୟ ଅଛି, ସେଇଠୁ ଯେ ଚଣ୍ଡୀ ଚାମୁଣ୍ଡା ଏମାନଙ୍କର ଯାଜପୁରରେ କଣ ମାହାତ୍ମ୍ୟ ଅଛି, ଆଉ ବିଶେଷ କରି ଯାଜପୁରଟାକୁ ସାର୍ କୁହାଯାଉଛି ଯେଟା ହଉଛି ତନ୍ତ୍ର କ୍ଷେତ୍ର ବି କିଛି ଲୋକ କହନ୍ତି। ତେଣୁ ସେ ବିଷୟରେ ଆମେ କିଛି ସାର୍ ଆପଣଙ୍କର ତଥ୍ୟ ନେବାକୁ ଆସିଛୁ। ବହୁତ ବହୁତ ଧନ୍ୟବାଦ ଏବଂ ଚ୍ୟାନେଲର ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଗୋଟିଏ କଥା, ପ୍ରାଚୀନ ଭାରତର ପ୍ରାଚୀନତମ ଶକ୍ତିପୀଠ ରୂପରେ ଯାଜପୁର ବିରଜା କ୍ଷେତ୍ର ଅତି ପୁରାତନ ଏବଂ ପ୍ରସିଦ୍ଧ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାରଣ ଭାରତବର୍ଷରେ ଯେଉଁ ପ୍ରସିଦ୍ଧ 51ଟି ଶକ୍ତିପୀଠ ରହିଛି, ତା ଭିତରେ ଯାଜପୁରର ବିରଜା କ୍ଷେତ୍ର ହେଉଛି ଅନ୍ୟତମ। କେବଳ ଅନ୍ୟତମ କହିଲେ ହବନି ଠିକ, ଅତି ପ୍ରାଚୀନତମ। ଆପଣ ଭାରତବର୍ଷର କୌଣସି ସ୍ଥାନରେ ଶକ୍ତି ମୂର୍ତ୍ତିଙ୍କର ଦ୍ୱିଭୁଜା ମୂର୍ତ୍ତି ବିରଳ ପ୍ରାୟ, କିନ୍ତୁ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ବିରଜା ହେଉଛନ୍ତି ଏକମାତ୍ର ଦ୍ୱିଭୁଜା ଦେବୀ, ଯିଏକି ଗୋଟେ ମହିଷ ପଶୁକୁ ବଧ କରୁଛନ୍ତି। ବାମ ହସ୍ତରେ ଧରିଛନ୍ତି ମହିଷର ପୁଚ୍ଛ ବା ଲାଙ୍ଗୁଳ ଏବଂ ଦକ୍ଷିଣ ହସ୍ତରେ ଶୂଳ ଦ୍ୱାରା ସେ ମହିଷକୁ ଆଘାତ କରିଛନ୍ତି। ଆମେ ସାଧାରଣତଃ ଚଣ୍ଡୀ ଗ୍ରନ୍ଥ ଅନୁସାରେ ଜାଣିବାକୁ ପାଇଥାଉ ଯେ ମହିଷାସୁର 3ଟି ଅବସ୍ଥାରେ ମା ଦୁର୍ଗାଙ୍କ ସହିତ ଯୁଦ୍ଧ କରିଥିଲା ଏବଂ ତାର ପ୍ରଥମ ଅବସ୍ଥା ଥିଲା ମହିଷ ପଶୁ ରୂପରେ ସେ ମାଙ୍କ ସହିତ ଯୁଦ୍ଧ କରିଥିଲା, ଏବଂ ସେହି ରୂପଟି ହେଉଛି କେବଳ ଯାଜପୁରର ବିରଜା କ୍ଷେତ୍ର। ବିରଜା ଶବ୍ଦର ଅର୍ଥରୁ ଆମେ ଅନୁଭବ କରୁ ରାଜସିକ ଚିନ୍ତା ଏବଂ ଚେତନା ଠାରୁ ଦୂରରେ ରହି ଆଧ୍ୟାତ୍ମିକ ଚେତନା ଏବଂ ସାତ୍ವಿକ ଭାବକୁ ନେଇ ଯୋଉ ଦେବୀଙ୍କର ଏଇ ପୃଥିବୀ ବକ୍ଷରେ ଆବିର୍ଭାବ ଘଟିଥିଲା, ସେଇ ହେଉଛନ୍ତି ମା ବିରଜା। ପରବର୍ତ୍ତୀ ସମୟରେ ଏହା ତାନ୍ତ୍ରିକ ପୀଠରେ ରୂପାନ୍ତରିତ ହେଇଛି, ଏହା ସତ୍ୟ। ତେଣୁ ଲୋକମାନେ ଯାହା କୁହନ୍ତି ଏହା ଏକ ତନ୍ତ୍ରପୀଠ, ଏଥିରେ ଆମର ମଧ୍ୟ ଦ୍ୱିମତ ନାହିଁ। ତାର କାରଣ ଏଠାରେ ତାନ୍ତ୍ରିକ ମାନେ ବହୁଳ ଭାବରେ ସାଧନାର ରଥ ଥିଲେ ଅତୀତରେ, କିନ୍ତୁ ମହାରାଜ ଯଯାତି କେଶରୀଙ୍କ ସମୟରେ 11 ଶତାବ୍ଦୀ ସମୟରେ ସମସ୍ତ ବୌଦ୍ଧ ତନ୍ତ୍ର ପୀଠ ଗୁଡ଼ିକୁ ଧ୍ୱଂସ କରି ସେ ଏହି ପବିତ୍ର କ୍ଷେତ୍ରରେ ମା ବିରଜାଙ୍କର ଉପାସନା ପରମ୍ପରାକୁ ପୁନର୍ବାର ବୈଦିକ ଧାରାରେ ପ୍ରଚଳନ କରିବା ପାଇଁ ଚେଷ୍ଟା କରିଥିଲେ। ଅବଶ୍ୟ କିଛି ଅଂଶରେ ସଫଳ ହେଇଥିଲେ, କିନ୍ତୁ ସମ୍ପୂର୍ଣ୍ଣ ତାନ୍ତ୍ରିକ ପଦ୍ଧତିକୁ ଲୋପ କରିପାରିନାହାନ୍ତି, ଯାହା ଆମେ ଆଜି ମଧ୍ୟ ବିରଜାଙ୍କର ପୂଜା ପଦ୍ଧତିକୁ ଦେଖିଲେ ଅନୁଭବ କରିଥାଉ। ଆପଣ ଯେଉଁ ଚାମୁଣ୍ଡା ମୂର୍ତ୍ତି ଦେଖାଉଥିଲେ, ତାପରେ ମୁଁ ଏତିକି କହିବି କେବଳ ଯେ ଯେଉଁଠାରେ ଶକ୍ତିପୀଠ ଥାଏ ସେଠାରେ ଚାମୁଣ୍ଡାଙ୍କର ନିଶ୍ଚିତ ରହିବ ସ୍ଥାନ, କାରଣ ତନ୍ତ୍ରପୀଠରେ ଚାମୁଣ୍ଡାଙ୍କର ଉପାସନା ରହିବ। ଚାମୁଣ୍ଡାଙ୍କର ମୂର୍ତ୍ତି ଅତ୍ୟନ୍ତ ଭୟଙ୍କର, ଯାହା ଆପଣ କହୁଥିଲେ ମୁଁ ସେଥିରେ ସହମତ। ଏବଂ ସେ ମୂର୍ତ୍ତିମାନେ ଯେତେବେଳେ ଚାମୁଣ୍ଡା ମୂର୍ତ୍ତିର ଉପାସନା ଆରମ୍ଭ ହୋଇଥିଲା, ସେତେବେଳେ ଯାଜପୁରରେ ମଧ୍ୟ ତାର ପରମ୍ପରା ବଜାୟ ରଖିଥିଲା, କାରଣ ଏହା ମଧ୍ୟ ଏକ ତନ୍ତ୍ରପୀଠ। ତେଣୁ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ତ୍ରିଲୋଚନ ମନ୍ଦିରର ନିକଟରେ ଯାହାଙ୍କୁ ଆମେ ମହାକାଳୀ ବୋଲି କହି ପୂଜା କରୁଛୁ, ସେ ହେଉଛନ୍ତି ଚାମୁଣ୍ଡା ମୂର୍ତ୍ତି। ଏବଂ ଖାଲି ସେତିକି ନୁହେଁ, ବିରଜା ହାଇସ୍କୁଲ ନିକଟରେ ମଧ୍ୟ ଚାମୁଣ୍ଡା ମୂର୍ତ୍ତି ଏବଂ ବିଭିନ୍ନ ସ୍ଥାନରେ ଯାଜପୁରରେ ଚାମୁଣ୍ଡା ମୂର୍ତ୍ତି ମଧ୍ୟ ପୂଜା ପାଉଛନ୍ତି। ତେଣୁ ଚାମୁଣ୍ଡା ଉପାସନା ତନ୍ତ୍ର ପରମ୍ପରାର ଏକ ଅନ୍ୟତମ ଧାରା। ତେଣୁ ଏଠାରୁ ମୂର୍ତ୍ତି ସ୍ଥାନାନ୍ତରିତ ହୋଇ ଓଡ଼ିଶା ମ୍ୟୁଜିୟମରେ ରହିବା ଏକ ବିଚିତ୍ର କଥା ନୁହେଁ। 1200 ବର୍ଷର ମୂର୍ତ୍ତି ପ୍ରାଚୀନ ମୂର୍ତ୍ତି ବୋଲି କୁହାଯାଉଛି, ତାର ମଧ୍ୟ ଯଥାର୍ଥତା ଅଛି। କାରଣ ଯେତେବେଳେ ତନ୍ତ୍ରପୀଠ ଶକ୍ତିପୀଠର ପରିକଳ୍ପନା କରାହେଇଥିଲା ବିରଜା କ୍ଷେତ୍ର ଯାଜପୁରକୁ, ସେତିକି ବେଳେ ହିଁ ଚାମୁଣ୍ଡା ଉପାସନାର ଅୟମାରମ୍ଭ ହେଇଥିଲା। ବୌଦ୍ଧ ତନ୍ତ୍ର, ହିନ୍ଦୁ ତନ୍ତ୍ରର ସମ୍ମିଳନରେ ସୃଷ୍ଟି ହେଇଥିଲା ଚାମୁଣ୍ଡା ଉପାସନା। ସେଇଥିପାଇଁ ଯାଜପୁରର ବିଭିନ୍ନ ସ୍ଥାନରେ ଚାମୁଣ୍ଡା, ଭୟଙ୍କର ଚାମୁଣ୍ଡା ମୂର୍ତ୍ତିମାନ ଦେଖାଯାଆନ୍ତି। ଆପଣ ପ୍ରଶ୍ନ କରୁଥିଲେ ଯାଜପୁରର ଯମମା ସାତ ଭଉଣୀଙ୍କ କଥା, ଏବଂ ବିଶେଷ କରି ଆମେ ତାକୁ ସପ୍ତ ମାତୃକା ବୋଲି କହିଥାଉ। ସ୍ଥାନୀୟ ଲୋକମାନଙ୍କ ଭାଷାରେ ସେ ହେଉଛନ୍ତି ଯମା ସାତ ଭଉଣୀ। ସେ ମନ୍ଦିରକୁ ଗଲେ ଆପଣ ଦେଖିବେ ଠିକ ବୈତରଣୀର ଦଶାଶ୍ୱମେଧ ଘାଟ ନିକଟରେ, ଠିକ ବୈତରଣୀ କୂଳକୁ ଲାଗି ଉତ୍ତରକୁ ଲାଗି ଗୋଟିଏ ଛୋଟ ମନ୍ଦିର, କିନ୍ତୁ ବିରାଟ ମୂର୍ତ୍ତି ଅଛନ୍ତି। ଏବଂ ସେଇଠି ଆପଣ ଦେଖିବେ ମନ୍ଦିରର ମୁହଁଟି, ଦେବୀମାନଙ୍କର ମୁହଁଟି ରହିଛି ଆପଣଙ୍କର ଉତ୍ତର ଦିଗକୁ, କିନ୍ତୁ ମନ୍ଦିରର ମୁଖ୍ୟ ଦ୍ୱାର ସେଠି ଅଛି ପଶ୍ଚିମ ଦ୍ୱାରକୁ। ଏବଂ ସେ ପଶ୍ଚିମ ଦ୍ୱାରରେ ଯେ ପ୍ରଥମ ମୂର୍ତ୍ତି ଅଛନ୍ତି ସେ ହେଉଛନ୍ତି ଚାମୁଣ୍ଡା ମୂର୍ତ୍ତି, ଭୟଙ୍କର ମୂର୍ତ୍ତି। ଏବଂ ସେ ଚାମୁଣ୍ଡା ମୂର୍ତ୍ତିଙ୍କୁ ଯେତେବେଳେ ବ୍ରାହ୍ମଣ ପୂଜକ ମାନେ ବେଶ କରିଦିଅନ୍ତି ଏବଂ ତାଙ୍କ ମୁଖରେ ଗୋଟିଏ ସମ୍ପୂର୍ଣ୍ଣ କଦଳୀଟିଏ ପୁରେଇ ଦିଅନ୍ତି, ଆପଣ ଲକ୍ଷ୍ୟ କରିବେ ମନରେ ଭୟ ସହିତ ଭକ୍ତିର ମଧ୍ୟ ଉଦ୍ରେକ ହବ। ଏବଂ ସେଭଳି ବିରଳ ମୂର୍ତ୍ତି ମୋ ଜ୍ଞାତସାର ଭିତରେ ଓଡ଼ିଶାରେ ପ୍ରାୟ ବିରଳ, ପ୍ରାୟ ପାଇବେ ନାହିଁ। ତେଣୁ ତାନ୍ତ୍ରିକ ସଂସ୍କୃତି, ତାନ୍ତ୍ରିକ ପରମ୍ପରା ଯାଜପୁରରେ କେମିତି ଗଢ଼ି ଉଠିଥିଲା ଚାମୁଣ୍ଡା ଉପାସନା ମାଧ୍ୟମରେ ଆପଣ ସେଇଠୁ ହିଁ ଲକ୍ଷ୍ୟ କରିବେ। ତେଣୁ ପଶ୍ଚିମ ଦ୍ୱାରରେ ଠିଆ ହେଲେ ପ୍ରଥମେ ଯେଉଁ ମୂର୍ତ୍ତିଙ୍କୁ ଆପଣ ଦର୍ଶନ କରିବେ ସେ ହେଉଛନ୍ତି ଚାମୁଣ୍ଡା। ତେଣୁ ତାଙ୍କୁ ସପ୍ତ ମାତୃକା ଭିତରେ ଆମେ ଗ୍ରହଣ କରୁନା। ତା ପରଠୁ ଯେଉଁ ମାତୃକା ମୂର୍ତ୍ତି ରହିଲେ, ପ୍ରଥମେ ରହିଲେ ଇନ୍ଦ୍ରାଣୀ, ତାପରେ ବାରାହୀ, ତାପରେ ପରବର୍ତ୍ତୀ ମୂର୍ତ୍ତି ରହିଲେ ବୈଷ୍ଣବୀ, କୌମାରୀ, ମାହେଶ୍ୱରୀ, ତାପରେ ଶିବଦୂତୀ, ଏବଂ ଶେଷ ମୂର୍ତ୍ତି ହେଉଛି ନାରସିଂହୀ। ଏଇ ମୂର୍ତ୍ତି ସପ୍ତମାତୃକା ମୂର୍ତ୍ତିଙ୍କୁ ଦର୍ଶନ କଲା ପରେ ଆପଣ ଭାବବିହ୍ୱଳ ହେବା ପାଇଁ ବାଧ୍ୟ ହେବେ। ତାର ଏକମାତ୍ର କାରଣ ହେଉଛି ବିରାଟ କାୟ ମୂର୍ତ୍ତି, ଉଚ୍ଚତା 6 ଫୁଟ ଏବଂ ପ୍ରସ୍ଥ ହେଉଛି 3 ଫୁଟ। ଏଇଭଳି ବିଶାଳ କାୟ ମୂର୍ତ୍ତି 2 ସେଟ୍ ସପ୍ତମାତୃକା ମୂର୍ତ୍ତି ଯାଜପୁରରେ ଥିଲେ ବୋଲି ଇତିହାସରୁ ଆମେ ଜାଣୁ। କିନ୍ତୁ ଧର୍ମାନ୍ଧମାନଙ୍କ ଦ୍ୱାରା ଗୋଟିଏ ସେଟ୍ ମୂର୍ତ୍ତି ନଷ୍ଟ ହେଇଯାଇଛନ୍ତି। ତା ଦେହରୁ ଆଉ 2ଟି 3ଟି ମୂର୍ତ୍ତି ସବ୍ କଲେକ୍ଟରଙ୍କ ରେସ୍ରେ ଗୋଟିଏ ଛୋଟ ମ୍ୟୁଜିୟମ ଭିତରେ ପଡ଼ି ରହିଛନ୍ତି। ଆଉ ଏ ସପ୍ତମାତୃକା ଅତୀତରେ ବୈତରଣୀ ନଦୀ ଗର୍ଭରେ ଫିଙ୍ଗା ଯାଇଥିଲେ ଏବଂ କଟକର ଜଣେ ଜଣେ ବ୍ୟକ୍ତି ବିଶେଷ, ଧାର୍ମିକ ବ୍ୟକ୍ତି ବିଶେଷ, ସେ ତାର ପରିଚୟ ପାଇ ସେ ମାତୃକା ମୂର୍ତ୍ତିମାନଙ୍କୁ ଉଦ୍ଧାର କରିଥିଲେ ଏବଂ ସେଇ ବୈତରଣୀ କୂଳରେ ଗୋଟିଏ ଲମ୍ବା ଘରଟିଏ କରି ମାଙ୍କୁ ସ୍ଥାପନ କରିଛନ୍ତି। ତାହା ପ୍ରକୃତରେ ମାଙ୍କର ମୂଳ ମନ୍ଦିର ନୁହେଁ। ସାର୍, ଏଟା କେବେକାର ଘଟଣା, ଯେବେ ଉଦ୍ଧାର କଲେ? ଉଦ୍ଧାର କଲେ ବିଶେଷ ସମୟ ନୁହେଁ, ପ୍ରାୟ 1000 ବର୍ଷ ଭିତରେ, ପ୍ରାୟ 1000 ବର୍ଷ ଭିତରେ, 800ରୁ 900 ବର୍ଷ ଭିତରେ। କିନ୍ତୁ ଏଇ ଯୋଉ ସପ୍ତମାତୃକା ମାନଙ୍କୁ ଯୋଉ ବିଶାଳକାୟ ମୂର୍ତ୍ତି ଏଭଳି ଏକ ଛୋଟ ଘର ଭିତରେ ରଖାଯିବା ଆଦୌ ସମୀଚୀନ ମନେ ହୁଏ ନା। ଆମେ ଯାହା ଅନୁସନ୍ଧାନ କରି ଜାଣିଛୁ ତାଙ୍କର ସ୍ୱତନ୍ତ୍ର ମନ୍ଦିର ଥିଲା ଏବଂ ସେଇଟାକୁ ଧର୍ମାନ୍ଧ ବ୍ୟକ୍ତିମାନେ ତାକୁ ନଷ୍ଟ କରିଦେବା ଫଳରେ ଆମର ସଂସ୍କୃତି ନଷ୍ଟ ହେଉଥିଲା ବେଳେ କଟକର ସେଇ ମହାଶୟ ଯିଏ ସେ ମୂର୍ତ୍ତିମାନଙ୍କୁ ଉଦ୍ଧାର କରି ଗୋଟିଏ ଘର ଭିତରେ ସ୍ଥାପନ କରିଛନ୍ତି, ତେଣୁ ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେବୁ। ତାଙ୍କର ନାଁ କିଛି ଅଛି? ତାଙ୍କର ନାଁ ମୋର ମନେ ନାହିଁ, କିନ୍ତୁ ସେ କଟକର ଲୋକ ବୋଲି ଆମେ ଖବର ପାଇଛୁ। ତେବେ ସେ ସପ୍ତମାତୃକାଙ୍କର ଆସ୍ଥାନକୁ ଆପଣ ଦେଖିବେ, ମୂର୍ତ୍ତି ଗୁଡ଼ିକୁ ଦେଖିବେ ଏବଂ ସେମାନେ ଦେଖିବାକୁ ମଧ୍ୟ ଭୟଙ୍କର। ଏବଂ ସେମାନଙ୍କୁ ସଜେଇ ଦେଲା ପରେ ଭକ୍ତମାନେ ତାଙ୍କୁ ଉତ୍ତର ଦ୍ୱାରରେ ଦର୍ଶନ କରନ୍ତି, ପଶ୍ଚିମ ଦ୍ୱାରରେ କେବଳ ଚାମୁଣ୍ଡାଙ୍କର ଦର୍ଶନ କରନ୍ତି। ତେଣୁ ଭାରତୀୟ ପରମ୍ପରାକୁ ଯଦି ଆପଣ ଲକ୍ଷ୍ୟ କରିବେ, ପ୍ରଥମେ ବୈଦିକ ସଂସ୍କୃତି, ତାପରେ ତାନ୍ତ୍ରିକ ସଂସ୍କୃତି, ଏବଂ ତାପରେ ପରେ ଆସିଛି ପୁଣି ବୈଦିକ ସଂସ୍କୃତିର ଅୟମାରମ୍ଭ ହେଇଛି, ଯୋଉଟାକି ବ୍ରାହ୍ମଣ୍ୟ ଧର୍ମ ରୂପରେ ଆମେ ତାକୁ ଗ୍ରହଣ କରିଥାଉ। ସାର୍, ଏଇଠି ମୁଁ ପୁଣି ଟିକେ ଅଟକେଇବି, ଟିକେ କ୍ୱେଶ୍ଚନ୍ ଅଛି ଯେ ଆମେ ଯେମିତି ଯଦି ଆମେ ଆସ୍ଥା ଦେଖିବା ମାନେ ଭକ୍ତମାନଙ୍କର ବିଶ୍ୱାସ, ଯେମିତି ଆମେ ସେଇଠି ପାଖରେ ଜଗନ୍ନାଥ ମନ୍ଦିରକୁ ଯିବା କି ଆମେ ଏପଟରେ ମା ବିରଜା ପାଖକୁ ଯିବା, ଯୋଉ ଭକ୍ତିରେ ଲୋକ ଗୋଟେ ଯୋଉ ଭକ୍ତ ଯାଏ, ଆମେ ସେଇ ଯୋଉ ମୂର୍ତ୍ତି ମାନେ ରହିଲେ ଗୋଟେ ଭକ୍ତ ସେଇ ଭାବରେ କି ସେଇ ଆସ୍ଥା ନେଇକି ଯିବ ନା ସେଠି କେବଳ କୌଣସି ଆଗରୁ ତାନ୍ତ୍ରିକ ମାନେ ଯାଉଥିଲେ କି ଅଲଗା ପ୍ରକାର ଯୋଉମାନେ ସାଧନା କରୁଛନ୍ତି କିଛି ପାଇବା, ଲୋକ ଯାଉଛନ୍ତି, କିନ୍ତୁ ଆମେ ନର୍ମାଲ ଯଦି କୌଣସି ଭକ୍ତ ଦେଖିବା, ସେଇ ବିଶ୍ୱାସରେ ଯାଆନ୍ତି ନା କେବଳ ବୁଲିବାକୁ ଯାଆନ୍ତି କି କୌଣସି ସେଠି ବି ଆସ୍ଥା ଥାଏ? ଦେଖନ୍ତୁ, ସାଧାରଣ ଲୋକଙ୍କ ମନରେ ଯେଉଁ ଭାବନା ଥାଏ ଆପଣ ତାକୁ ହିଁ ପ୍ରକାଶ କରିଛନ୍ତି, ସେଥିପାଇଁ ମୁଁ ଅଭିନନ୍ଦନ ଜଣାଉଛି। ବଡ଼ କଥା ହେଉଛି ବିଶ୍ୱାସ ହିଁ ହିନ୍ଦୁ ସନାତନ ଧର୍ମର ମୂଳ ଆଧାର। ଯୋଉଠି ବିଶ୍ୱାସ ନାହିଁ ସେଠି ଭକ୍ତି କେବେ ସୃଷ୍ଟି ହେଇପାରେ ନା, ଆଉ ଯୋଉଠି ବିଶ୍ୱାସ ସୃଷ୍ଟି ହୁଏ ସେଠି ଭକ୍ତି ନିଶ୍ଚିତ ଆସିବ। ଜଣେ ବ୍ୟକ୍ତି ବିଶେଷ ଯଦି ଜଣକୁ ବିଶ୍ୱାସ କରେ ସେ ତାକୁ ସମ୍ମାନ ଦେବା ପାଇଁ ବାଧ୍ୟ ହେବ, ତାକୁ କହିବାର ଆବଶ୍ୟକତା ପଡ଼ିବନି। ଠିକ୍ ସେହିପରି ମାତୃକା ପୀଠମାନଙ୍କରେ ସପ୍ତମାତୃକା, ବିଶେଷ କରି ସପ୍ତମାତୃକାଙ୍କର କ୍ଷେତ୍ରରେ ଆପଣମାନେ ଲକ୍ଷ୍ୟ କରୁଥିବେ ଭୟଙ୍କର ମୂର୍ତ୍ତି ହେଇପାରନ୍ତି, ଦେଖିଲେ ଭୟ ଆସେ, କିନ୍ତୁ ସେ ଭୟ ଭିତରେ ଯୋଉ ଭକ୍ତି ସୃଷ୍ଟି ହେବା କଥା, କାରଣ ମାଙ୍କ ଉପରେ ବିଶ୍ୱାସ ଅଛି। ଏଇ ବିଶ୍ୱାସ ଅଛି ଯେ ମା କେବେ ହେଲେ ସନ୍ତାନର ଅମଙ୍ଗଳ କରିପାରନ୍ତି ନାହିଁ, ସେ ଯୋଉ ରୂପରେ ଥାନ୍ତୁ ନା କାହିଁକି। ସାର୍, ଆମେ ଗୋଟେ ଭକ୍ତ ଯଦି ଆମେ ସେ ଚାହିଁବ, ସେ ତାଙ୍କୁ କେବଳ ଆମେ ଯେମିତି ବିରଜା ମାଙ୍କୁ ଦେବୀ ହିସାବରେ ପୂଜା କରୁଛୁ, ସେଠି ଯୋଉ ଯୋଉ ମା ଆପଣ ନାଁ କହିଲେ ସେମାନଙ୍କୁ ଆମେ ଦେବୀ ହିସାବରେ ପୂଜା କରିପାରିବା ନିଶ୍ଚିତ ଭାବରେ, ଏବଂ ଦେବୀଙ୍କ ଭାବରେ ବି ତାଙ୍କୁ ପୂଜା କରାଯାଉଛି। ସେମାନେ ହଉଛନ୍ତି ମାତୃକା। ସାର୍, ଏଇଠି ଟିକେ ଡିଫରେନ୍ସ କହିବେ ଯେ ମାନେ ଚାମୁଣ୍ଡାକୁ ଆପଣ ମାତୃକା ଶକ୍ତି ବୋଲି କହୁନାହାନ୍ତି? ଚାମୁଣ୍ଡା ମାତୃକା, କିନ୍ତୁ ତାଙ୍କର ସ୍ୱତନ୍ତ୍ର ପରିଚୟ ହଉଛନ୍ତି ସେ ଚାମୁଣ୍ଡା, କେବଳ ଚାମୁଣ୍ଡା, ଏବଂ ସେ ଦେଖିବାକୁ ଭୟଙ୍କର ଏବଂ ତାଙ୍କର ଶରୀର ଶିରାଳ ଶିରାଯୁକ୍ତ। କିନ୍ତୁ ଅନ୍ୟ ମାତୃକା ମୂର୍ତ୍ତି ମାନେ ସେମାନେ ଆକୃତିରେ ବୃହତ ହେଲେ ବି ସେମାନଙ୍କ ଠାରେ ମାତୃ ପରି ସ୍ନେହ, ମମତା, ଆତ୍ମୀୟତା, ଶ୍ରଦ୍ଧା ଏତେ ଭୟାନକ ରୂପ ସେମାନଙ୍କର ନୁହେଁ। ତାଙ୍କ ମୂର୍ତ୍ତି ଭିତରେ ଏଇ ସବୁ ଜିନିଷ ଭରପୁର ହେଇକି ରହିଛି। ସେଇଥିପାଇଁ ଆମେ କହୁ ଯେ ଏମାନେ ହଉଛନ୍ତି ମାତୃକା ମୂର୍ତ୍ତି। ଏବଂ ପ୍ରାଚୀନ ପରମ୍ପରା ଅନୁସାରେ ଏ ସପ୍ତ ମାତୃକା ହିଁ ଏ ସୃଷ୍ଟିର ଆରମ୍ଭରୁ ବିରାଜମାନ କରିଛନ୍ତି। ଏବଂ ବିଶେଷ କରି ମା ବିରଜା, ମା ଦୁର୍ଗା ରୂପରେ ଯେତେବେଳେ ଆବିର୍ଭୂତ ହେଲେ ଏ କ୍ଷେତ୍ରରେ, ତାଙ୍କର ସହଚରୀ ରୂପରେ ଏ ସପ୍ତମାତୃକା ଆସିଛନ୍ତି। ଖାଲି ସପ୍ତମାତୃକା ନୁହନ୍ତି, ଆପଣଙ୍କର ନବଦୁର୍ଗା ବି ଆସିଛନ୍ତି, ଏବଂ ନବଦୁର୍ଗା ବି ଯାଜପୁରର ବିଭିନ୍ନ ସ୍ଥାନରେ ରହିଛନ୍ତି, ଅବସ୍ଥାନ କରିଛନ୍ତି। ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମଂ ସ୍କନ୍ଧମାତେତି ଷଷ୍ଠଂ କାତ୍ୟାୟନୀ ତଥା, ସପ୍ତମଂ କାଳରାତ୍ରିଶ୍ଚ ମହାଗୌରୀତି ଚାଷ୍ଟମଂ, ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତାଃ। ଏଇ ଯୋଉ ନବଦୁର୍ଗା ଯାଜପୁରର ବିଭିନ୍ନ ସ୍ଥାନରେ ସେମାନେ ମନ୍ଦିର ଭିତରେ ଅବସ୍ଥିତ ହେଇ ପୂଜା ପାଉଛନ୍ତି। କାରଣ ଦେବୀ ବିରଜା ଯେତେବେଳେ ଆବିର୍ଭୂତ ହେଇଛନ୍ତି, ସେ ତାଙ୍କର ସମସ୍ତ ଶକ୍ତିଙ୍କୁ ଧରି ଏ କ୍ଷେତ୍ରରେ ବିରାଜମାନ କରିଛନ୍ତି। ତେଣୁ ଚାମୁଣ୍ଡା ଉପାସନା କୁହନ୍ତୁ, ନବଦୁର୍ଗାଙ୍କର ଉପାସନା କୁହନ୍ତୁ, କିମ୍ବା ଆପଣଙ୍କର ସପ୍ତ ମାତୃକାଙ୍କର ଉପାସନା କରନ୍ତୁ, ଏସବୁ ହଉଛି ଶକ୍ତିପୀଠର ଗୋଟିଏ ଗୋଟିଏ ଅପରିହାର୍ଯ୍ୟ ଅଙ୍ଗ। ଯୋଉ ଆପଣଙ୍କର ଯୋଉ ଚାମୁଣ୍ଡା ମୂର୍ତ୍ତି ତିଆରି ହେଇଛି, ସେଠି ଆମେ ସାର୍ ଦେଖିବା ଯଦି ଗୋଟେ ମୂର୍ତ୍ତିକାର ସେ ଯେମିତି ମୂର୍ତ୍ତି ତିଆରି କରେ, ଯାହା ବି ଯେତେ ପୁରାତନ ମୂର୍ତ୍ତି ଅଛି ବି, କିନ୍ତୁ ସେ ଚାମୁଣ୍ଡା ମୂର୍ତ୍ତି ଆମେ ଲକ୍ଷ୍ୟ କରିବା ସାର୍, ତାକୁ ଏତେ 1200 ବର୍ଷ କି 1000 ବର୍ଷ ପୂର୍ବରୁ ତାକୁ ତିଆରି କରିବା ଏତେ କ୍ରିଟିକାଲ ହିସାବରେ ଆଉ ଯେତେ ଭୟଙ୍କର, ସେଠି ସେଟା ସାର୍ କଣ ଆପଣ ଭାବୁଛନ୍ତି ଜଣେ ମୂର୍ତ୍ତିକାର ହିଁ ତିଆରି କରିଥିବ ନା ସେମିତି କିଛି ଅଲୌକିକ ଘଟଣାରେ ହେଇଥିବ? ପଥରରେ ଶିରା ତିଆରି ହେଇଥିବା, ଯୋଉ ମୁହଁଟା ଏତେ ଭୟଙ୍କର ହେଇଯିବା, ଏତେ ପୁରୁଣା ହେଇଗଲା ପରେ ବି ସେ ମୂର୍ତ୍ତି ଦେଖିଲା ମୁଁ ଭୟ ଲାଗୁଛି ଏବେ। ତେଣୁ ସେଟାକୁ ଜଣେ ମୂର୍ତ୍ତିକାର ତିଆରି କରିବାଟା କଣ ସମ୍ଭବ ସାର୍? ହଁ, ସମ୍ଭବ। ସେ ମୂର୍ତ୍ତି ତ ବିକଟାଳ ମୂର୍ତ୍ତି, ଦେଖିଲା ମାନେ ନିଶ୍ଚିତ ଭୟ ଲାଗିବ। ତେଣୁ ତାକୁ ଆମେ ବିକଟାଳ ମୂର୍ତ୍ତି କହୁଛୁ। ଜଣେ ସାଧକ ଯେତେବେଳେ ସେଇଭଳି ଭାବନା ଏବଂ ଚେତନା ନେଇ ତାର ନିହାଣ ମୁନକୁ ଧରି ପଥରରେ ଆଙ୍କିବାକୁ ଚେଷ୍ଟା କରେ, ସେତେବେଳେ ତାର ଭାବନାର ଅନୁରୂପ ମୂର୍ତ୍ତିଟିଏ ଗଠନ କରିବାର ସାମର୍ଥ୍ୟ ତା ପାଖରେ ସେଇ ମାଙ୍କ କୃପାରୁ ଆପେ ଆପେ ସୃଷ୍ଟି ହେଇଯାଏ। ତାହେଲେ ସାର୍ ତାକୁ ସେ କେବଳ ମୂର୍ତ୍ତିକାର ହେଇନଥିବ, ସେ ନିହାତି ଜଣେ ସାଧକ କି କୌଣସି ପ୍ରକାର ଭକ୍ତ କି ସେ ଦେଖନ୍ତୁ ସାଧକ ହେଇପାରେ ବା ଭକ୍ତ ହେଇପାରେ, ସେ ତ ଅଲଗା କଥା, କିନ୍ତୁ ଅନ୍ତତଃ ମାତୃଶକ୍ତି ପ୍ରତି ତା ମନରେ ଅଗାଧ ବିଶ୍ୱାସ, ଅଗାଧ ଭକ୍ତି ଏବଂ ଭଲ ପାଇବା ବି ଥିବ। ନହେଲେ ଏଭଳି ମୂର୍ତ୍ତି କେବଳ ଜଣେ କାରିଗର କେବେ କରିବା ସମ୍ଭବ ନୁହେଁ। କେବଳ ମୂର୍ତ୍ତିକାର ଜଣେ ଏଭଳି ମୂର୍ତ୍ତି କରିଦେଇ ପାରିବ ଆଦୌ ସମ୍ଭବ ନୁହେଁ। ସାର୍, ଆମେ ଏଠି ଦେଖିବା ଗୋଟେ ସାଧାରଣ ଲୋକ ସିଏ ଚିନ୍ତା କରେ ଯେତେବେଳେ ଚାମୁଣ୍ଡା ମୂର୍ତ୍ତି କଥା ଭାବିବ କି ଦେଖିବ, ତା ମନରେ କ୍ୱେଶ୍ଚନ ଆସେ ଯେ ଆକୁ କୌଣସି ତାନ୍ତ୍ରିକ କି ସାଧକ ଆକୁ ପୂଜା କରୁଥିବେ, ଆଉ ଆକୁ କୌଣସି ପ୍ରକାର ତାକୁ ପୂଜା କରିବାର ବିଧି କିଛି ଅଲଗା ଥିବ, ଯାହାକୁ ସିଏ ତାକୁ ପୂଜା କରିକି ସେ କିଛି ତନ୍ତ୍ର ବିଦ୍ୟାକୁ ହାସଲ କରୁଛନ୍ତି। ତେଣୁ ସେଇ ଯୋଉ ତାନ୍ତ୍ରିକ ଆଉ ତନ୍ତ୍ର ବିଦ୍ୟା ଉପରେ ଆପଣଙ୍କର ବିଶ୍ୱାସ କଣ କେମିତି? ତନ୍ତ୍ର ବିଦ୍ୟା ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ତାର କାରଣ ତାହା ହଉଛି ଉପାସନାର ଗୋଟିଏ ଧାରା ମାତ୍ର। ତନ୍ତ୍ର ଏକ ଅଲଗା ପ୍ରକାର ଜିନିଷ ନୁହେଁ। ତନୌତି ବିପୁଳାନ ଅର୍ଥାନୀତି ତନ୍ତ୍ର, ତା ମାନେ ଯାହା ମଣିଷର ଉଦ୍ଦେଶ୍ୟ ଏବଂ ପ୍ରୟୋଜନକୁ ବିସ୍ତୃତ ଭାବରେ ପ୍ରକାଶ କରେ ତାର ନାଁ ହେଉଛି ତନ୍ତ୍ର। ପ୍ରାଚୀନ ଯୁଗରେ ସାଧନାର ଦୁଇଟି ପଥ ଥିଲା, ଗୋଟିଏ ଥିଲା ବୈଦିକ ପଥ ଆଉ ଗୋଟିଏ ଥିଲା ତାନ୍ତ୍ରିକ ପଥ। ବୈଦିକ ପଥ ପରେ ତାନ୍ତ୍ରିକ ପଥର ସୃଷ୍ଟି ହେଲା। ତାର ଏକମାତ୍ର କାରଣ ହେଉଛି ତନ୍ତ୍ର ମାର୍ଗରେ ଟିକେ ସହଜରେ ଏବଂ ଅଳ୍ପ ସମୟ ଭିତରେ ସାଧକମାନେ ସିଦ୍ଧି ଲାଭ କରିପାରୁଥିଲେ ଏବଂ ତା ଦ୍ୱାରା ସେମାନେ ପ୍ରମାଣିତ କରିଦେଉଥିଲେ ଯେ ତାନ୍ତ୍ରିକ ପଦ୍ଧତି ହେଉଛି ବୈଦିକ ପଦ୍ଧତି ଅପେକ୍ଷା ଅଧିକ ସୂକ୍ଷ୍ମ। ତେଣୁ ତାହା ଏକ ପଦ୍ଧତି। ଯେମିତି ଆପଣ ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ଯିବାକୁ ହେଲେ ଗୋଟିଏ ରାସ୍ତା ତ ନଥିବ ନା, ଦୁଇଟା ବା ତିନିଟା ରାସ୍ତା ଥିବ। ଠିକ ସେମିତି ସାଧନାର ମଧ୍ୟ ଭିନ୍ନ ଭିନ୍ନ ମାର୍ଗ ଥାଏ, ଗୋଟିଏ ବୈଦିକ ମାର୍ଗ, ଗୋଟିଏ ତାନ୍ତ୍ରିକ ମାର୍ଗ। ଯେ ଆମେ ସାର୍ ଯୋଉ ଲୋକମାନଙ୍କ ସାଧାରଣ ଜନତା ତା ମୁଣ୍ଡରେ ଆସେ, ମନରେ ଆସେ ଯେ ଜଣେ ତାନ୍ତ୍ରିକ ମାନେ ଏଇଟା କିଛି କୁପ୍ରଭାବ ପାଇଁ କରୁଛି, କାହାକୁ ଗୋଟେ କ୍ଷତି ପହଞ୍ଚାଇବା ପାଇଁ ହଉ, କିଛି ଯୋଉ ସ୍ୱାର୍ଥ ହାସଲ କରିବା ପାଇଁ ହଉ, କି କୌଣସି ପ୍ରକାର ବେପାରରେ ଅଧିକ ଉନ୍ନତି ପାଇଁ ହଉ, କି ଜଣଙ୍କର ଘରକୁ ନଷ୍ଟ କରିଦେବା ପାଇଁ, ଯଦି ଶତ୍ରୁକୁ ନଷ୍ଟ କରିଦେବା ପାଇଁ ହଉ, ଏଇସବୁ ଲୋକଟା ସାଧାରଣ ଜନତାର ମୁଣ୍ଡରେ ଆସେ। ତେଣୁ ଏଇଟା କଣ ସାର୍ କୌଣସି ସତରେ ହୁଏ ଯୋଉଟା କି ତନ୍ତ୍ର ଦ୍ୱାରା କିଛି ଲୋକଙ୍କୁ କ୍ଷତି ପହଞ୍ଚେଇବା? ଦେଖନ୍ତୁ, କ୍ଷତି ଆଉ ଲାଭ ବ୍ୟବସାୟର କଥା। ସାଧନା ପଥରେ ଲାଭ ଆଉ କ୍ଷତିର ପ୍ରଶ୍ନ ଉଠେ ନା। ଯେମିତି ଛୋଟ କଥାଟିଏ, ଛୁରୀଟି ତିଆରି ହେଇଛି, ତାର ଦୁଇଟି ଦିଗ ଅଛି। ଡାକ୍ତର ହାତରେ ଛୁରୀଟି ଲୋକର ଜୀବନ ରକ୍ଷା କରୁଥିଲା ବେଳେ ଗୋଟେ ଦୁଷ୍ଟ ଲୋକ ହାତରେ ଛୁରୀଟି ଗୋଟେ ଲୋକର ଜୀବନକୁ ନେଇଯାଉଛି। ଠିକ ସେହିପରି ତାନ୍ତ୍ରିକ ପଦ୍ଧତିକୁ ଯଦି ଆମେ ଠିକ ଭାବରେ ଗ୍ରହଣ କରିପାରିବା, ଯଦି ଉପଯୁକ୍ତ ମାର୍ଗରେ ବିନିଯୋଗ କରିବା, ଜଗତର କଲ୍ୟାଣ ପାଇଁ ଯଦି ସାଧନାକୁ ଜାରି ରଖିବା, ତାହେଲେ ମଧ୍ୟ ସେ ତାନ୍ତ୍ରିକ ପଦ୍ଧତି ଆମ ସମସ୍ତଙ୍କ ପାଇଁ ଗ୍ରହଣୀୟ, ସ୍ପୃହଣୀୟ, ଆଦରଣୀୟ ଏବଂ ଅଭିନନ୍ଦନୀୟ ହେଇପାରିବ। କିନ୍ତୁ ଯଦି ଆମେ ତାକୁ ଭୁଲ ବାଟରେ ବ୍ୟବହାର କରିବା ପାଇଁ ଅପଚେଷ୍ଟା କରିବା, ସେଟା ସାର୍ ଭୁଲ ବାଟରେ ହଉଛି ବୋଲି ଆପଣଙ୍କ ବିଶ୍ୱାସ? ହଁ, କରନ୍ତି କିଛି ଲୋକ, ମୁଁ ଶୁଣିଛି, କିନ୍ତୁ ମୁଁ ତ ସେ ମାର୍ଗର ସାଧକ ନୁହେଁ, କିନ୍ତୁ ମୁଁ ଶୁଣିଛି, ଯାହା ଜାଣିଛି ଅତୀତରେ ସେଭଳି ପରମ୍ପରା ବି ଥିଲା ଏବଂ ବିଶେଷ କରି ଅଧିକାଂଶ କୁସଂସ୍କାରର ବଶବର୍ତ୍ତୀ ହେଇ ଏଭଳି କାର୍ଯ୍ୟ କରୁଥିଲେ। କିନ୍ତୁ ତାହା ପ୍ରକୃତରେ ଠିକ ନୁହେଁ। ଯାହା ଜଗତର ମଙ୍ଗଳ ପାଇଁ କରାଯାଏ ତାହା ହିଁ ସାଧନା। ଆପଣଙ୍କର ଅଥର୍ବ ବେଦରେ ବି ବିଭିନ୍ନ ପ୍ରକାର ମନ୍ତ୍ର ରହିଛି, ବଶୀକରଣ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମନ୍ତ୍ର ରହିଛି, କିନ୍ତୁ ତାକୁ ଆମେ ସତ୍ ଉପାୟରେ ବିନିଯୋଗ କରିବା, ଭଲ ଚିନ୍ତା ନେଇକି ବ୍ୟବହାର କଲେ ତାର ସୁଫଳ ଆମେ ପାଇବା ସହିତ ସମାଜର ବହୁତ ଲୋକ ଉପକୃତ ହେବେ। ଯଦି ଆମେ ତନ୍ତ୍ରକୁ ଭିନ୍ନ ଉପାୟରେ ପ୍ରୟୋଗ କରିବା, ସମାଜର ଅନିଷ୍ଟ କରିବା ପାଇଁ କରିବା, ତାହେଲେ ତନ୍ତ୍ର ହେବ ଘୃଣ୍ୟ। ସେଥିରେ ତନ୍ତ୍ରର କିଛି ଦୋଷ ନାହିଁ, ସାଧନା କରୁଥିବା ବ୍ୟକ୍ତିର ନିଜସ୍ୱ ଘୃଣ୍ୟ ଚିନ୍ତାଧାରା ହିଁ ତାର କାରଣ। ସାର୍, ମନକୁ ଆଉ ଗୋଟେ କ୍ୱେଶ୍ଚନ୍ ଆସେ ଯେ ଯେହେତୁ ଏଟା ତନ୍ତ୍ର କ୍ଷେତ୍ର, ଏତେ ମାତ୍ରାରେ ଆପଣଙ୍କର ମୂର୍ତ୍ତି ଏବେ ମିଳୁଛି, ବହୁତ ପୁରୁଣା ମୂର୍ତ୍ତି କିଛି ତ କ୍ଷୟ ହେଇଯାଇଥିବ, ଆଉ ଯେହେତୁ ଯାଜପୁରରେ ସାର୍ ଥିଲା, ଆମ ମନକୁ ଆସେ ଯେ ଯାଜପୁରରେ ଯେହେତୁ ଏଇ ତାନ୍ତ୍ରିକ କ୍ଷେତ୍ର କୁହାଯାଉଛି, ଏତେ ମାତ୍ରାର ମୂର୍ତ୍ତି ମିଳୁଛି, ଏଠି ସାର୍ ସେମିତି ତାନ୍ତ୍ରିକ ମାନେ ବି ବହୁତ ମାତ୍ରାରେ ଅଧିକ ଥିବେ। ଆଉ ଆପଣଙ୍କ ନଜରରେ ସେମିତି ଯୋଉ ତାନ୍ତ୍ରିକ ମାନେ କି ଅଛନ୍ତି, ଆମେ ନାଁ ପଚାରିବୁନି, କିନ୍ତୁ ଯାଜପୁରରେ ବହୁତ ମାତ୍ରାରେ ତାନ୍ତ୍ରିକ ଅଛନ୍ତି କି? ଶୁଣନ୍ତୁ, ଅତୀତରେ ଥିଲେ, ବହୁତ ପରିମାଣରେ ଥିଲେ। ବିଶେଷ କରି ବୌଦ୍ଧ ତନ୍ତ୍ରର ବିଶେଷ ପ୍ରଭାବ ଯାଜପୁରରେ ଥିଲା ଏବଂ ସେତିକି ବେଳେ ବହୁତ ସାଧନା ପୀଠ, ତନ୍ତ୍ର ସାଧନା ପୀଠ ଯାଜପୁରରେ ଗଠିତ ହୋଇଥିଲା ଏବଂ ସେଇ ପୀଠ ଗୁଡ଼ିକୁ ମହାରାଜ ଯଯାତି କେଶରୀ ଭାଙ୍ଗି ଦେଇ ସେଇ ସ୍ଥାନରେ ଗୋଟିଏ ଗୋଟିଏ ଶିବଲିଙ୍ଗ ସ୍ଥାପନା କଲେ ଏବଂ ସେ ଶିବଲିଙ୍ଗର ଦୂରତା ହେଉଛି ଗୋଟିଏ କୋଷ, ଅର୍ଥାତ୍ ପ୍ରାୟ 3 କିଲୋମିଟର। ତେଣୁ 3 କିଲୋମିଟର ଦୂରତାରେ ବୈତରଣୀ ନଦୀର ଉଦ୍ଭବ ସ୍ଥଳ ଗୋନାସିକା ପର୍ବତରୁ ଆରମ୍ଭ କରି ସିଦ୍ଧେଶ୍ୱରଙ୍କ ପର୍ଯ୍ୟନ୍ତ ସେ କ'ଣ କଲେ, ଗୋଟିଏ ଗୋଟିଏ ଶିବଲିଙ୍ଗ ସେଇ ବୌଦ୍ଧ ତନ୍ତ୍ରପୀଠ ଗୁଡ଼ିକୁ ଧ୍ୱଂସ କରି ଏବଂ କିଛି ବୌଦ୍ଧ ତାନ୍ତ୍ରିକଙ୍କୁ ହତ୍ୟା କରି ସେ ସ୍ଥାପନ କଲେ। ଏବଂ ପ୍ରଥମ କ୍ରୋଶଲିଙ୍ଗ ହେଉଛନ୍ତି ବୈତରଣୀ ବାହାରିଥିବା ଗୋନାସିକା ପର୍ବତର ପାଦପୀଠ ଯାହାଙ୍କୁ ବ୍ରହ୍ମେଶ୍ୱର ବୋଲି କୁହାଯାଏ। ସେ ହେଉଛନ୍ତି ପ୍ରଥମ କ୍ରୋଶଲିଙ୍ଗ ଏବଂ ତାପରେ ଅନ୍ତିମ ବା ଶେଷ କ୍ରୋଶଲିଙ୍ଗ ହେଉଛନ୍ତି ସିଦ୍ଧେଶ୍ୱରଙ୍କ ପାଖରେ ଅଛନ୍ତି କ୍ରୋଶଲିଙ୍ଗ। ତାଙ୍କ ନାଁ ହେଉଛି ସିଦ୍ଧେଶ୍ୱର, ଯିଏ ହରିହର ରୂପରେ ଉପାସନା ହୁଅନ୍ତି ଏବଂ ଯୋଉଠି ବୈତରଣୀ ଉତ୍ତର ବାହିନୀ ହେଇଯାଇଥିବାରୁ ସେଠି ମଧ୍ୟ ଅସ୍ଥିକ୍ଷେପଣ ତୀର୍ଥ ରୂପେ ତାହା ପରିଚିତ। ତେଣୁ ଏଇ ଯୋଉ ବିରାଟ ବୈଦିକ ସଂସ୍କୃତିକୁ ଲୋକଲୋଚନକୁ ଆଣିବା ପାଇଁ, ବୌଦ୍ଧ ତନ୍ତ୍ର କବଳରୁ ଯାଜପୁରକୁ ମୁକ୍ତ କରିବା ପାଇଁ ଯଯାତି କେଶରୀଙ୍କର ଅବଦାନ ବହୁତ ଅଧିକ ଥିଲା। ବହୁତ ବହୁତ ଧନ୍ୟବାଦ ସାର୍। ଆମେ ଯାହା ଆଶା କରିଥିଲୁ ତାର ଅଧିକ ଉତ୍ତର ଆପଣଙ୍କଠାରୁ ପାଇଲୁ, ଆଉ ଯାହା କେବେ ଭାବିନଥିଲୁ ଯୋଉ ଯୋଉ ତଥ୍ୟ ଆମକୁ ମିଳିବ, ଜଣେ ଗୁଣୀ ଲୋକ ପାଖରେ ପହଞ୍ଚିବି ଆଉ ସିଏ ଆମକୁ ଏପରି ତଥ୍ୟ ଦେବେ। ଯେହେତୁ ବିରଜା ମନ୍ଦିର ପାଖକୁ ଗଲି, ସେଠି ଆପଣଙ୍କର ଜଣେ ବ୍ରାହ୍ମଣ ଆପଣଙ୍କର ଆଡ୍ରେସ୍ ଦେଲେ, ଆଉ ଆମେ ଯାହା ଯାହା ସାର୍, ମୁଁ ଆଉ ମୋର ଦର୍ଶକ ମାନେ ଯାହା ସାର୍ ଶୁଣିଲେ, ମୁଁ ଭାବୁଛି ସମସ୍ତେ ବି ବହୁତ ସାଟିସ୍ଫାଏ ହେଇଥିବେ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମା ବିରଜା ଆପଣଙ୍କ ଚ୍ୟାନେଲକୁ ଅଧିକରୁ ଅଧିକ ଲୋକପ୍ରିୟ କରନ୍ତୁ ଏବଂ ଆପଣଙ୍କର କାର୍ଯ୍ୟକ୍ରମ ପୂର୍ଣ୍ଣାଙ୍ଗ ପ୍ରାପ୍ତି ହଉ। ନମସ୍କାର।